ପଛ ଉଠଉନୁ। ଏ ଯୋଗଣିଖିଆ ବାଡି ପୋଷା ତମର ଏକ ମା ଭଉଣୀ ନାହାନ୍ତି? ଆମର ତ ଭଉଣୀ ନାହାନ୍ତି, ହେଲେ ବୋଉ ଅଙ୍ଗନବାଡି ଯାଇଛନ୍ତି। ବାଳୁଙ୍ଗା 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 ଆମେ ତ ବାଳୁଙ୍ଗା ବାଳୁଙ୍ଗା। ଖାଲି ମୁଁ ଟିକେ ଦୁର୍ବଳିଆ ପଡି ଯାଉଛି, ଚଢିକିରି କଥାବାର୍ତ୍ତା କରୁଛୁ। ଯା ଉଠିକି ଜଲ୍ଦି। ମୁଁ ବା ମଦ କାଉଣ୍ଟର ଆଇଛି, ମଶାଣିକି ଆଇଛି। ଏ ଭାଉଜ, ତମ ଆଗଟା ଦେଖିଲେ ଯେନ୍ତା, ତମ ପଛଟା ଦେଖିଲେ ସେନ୍ତା। ଏ ଜିମ୍ ଫିମ୍ ଯାଉଛ ନା କଣ? ଭାଉଜ ଏ କବାଟ ଖଡ ଖଡ କିଏ କରୁଛି? ଏ ଭାଉଜ ମୁଁ ବା ବଳିଆ। ଆଉ ଲେଟ୍ କାହିଁ କଲ? ଥିରିକି ଗଳିଆ।